ओम नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। दिव्यात्मन, आज एक विशेष दिन, दिव्य वाणी रे दिव्य दिव्य अगणा को आपण मानको स्वागत जणेला बळे। आज जो विशेष दिन, ये विशेष दिन को हे तो भारत वर्ष रे समस्ते गोटाए नारे जानिथिला बेले आमर जो उत्कलीय परंपरा एथि यार श्रेष्ठत्व टिके अलगा प्रकार सेइथि पई बोध हुए उपनिषदर पृष्ठा प्रमाण करिथिला जे वर्षाणां भारत श्रेष्ठ देशानां उत्कल स्रोत उत्कलस्य समादेश देशनास्ति महितळे। से जहा भी हो आमर उत्कलर प्राणर आराध्य ठाकुर होचंती किए ना पुरुषोत्तम क्षेत्र निवासी प्रभु श्री जगन्नाथ, एक सत। आ जगन्नाथंकर अनति दूर रे आज दिन महानता बहुत बड़। जगन्नाथंक पाखरु बा श्रीक्षेत्र धामरु अल्प दूर रे जगाटी होची साक्षी गोपाल। ये प्रभुंक ना अनुसार जगार ना साक्षी गोपाल। आ ये साक्षी गोपाल रे आज तिथि होची अँला नवमी। आ जो अँला नवमी तिथि रे आज दिन होची राधापाद दर्शन जोग। केड़े सुंदर दिन राधापाद दर्शन। तेबे अँला नवमीर कथा अँलार महिमा अँलार महिमा हुए तो कार्तिक पुराण भितर आपण माने श्रवण करिथिबे। अँला आम जीवन रे अनेक प्रकार औषधीय गुण नहीं फलटी आसे। तेणु मुत आगर आपण मानक चेतई देची ये संस्कृति रे समस्ते देवता। तेणु से ही देवतार भावधारा भितर अँला वृक्ष पूजित हुए कार्तिक मास। तेबे जो अँला नवमी आज दिन टी होची राधापाद दर्शन। काहीक राधापाद दर्शन से कहानी को श्रवण करने को गला बेले जो क्षेत्र ये क्षेत्र ना होची साक्षी गोपाल। ये भगवान रसराज रसिकेन्द्र मूली भगवान कृष्ण वृंदावन रु साक्षी देवे बोली आसी साक्षी देवा को आसिकी ये अटकी गले। तेणु ना है साक्षी गोपाल। ये साक्षी गोपाल को साक्षी देवाई प्रभु तो एकुटिया आसी लीला संगिनी मानक नहींक्री सांगे आसी ना गोपर गोपबाक अच्छा ना वृंदावन से सखी रास रासराशेश्वरी राधिका अच्छी कही ना एकुटिया प्रभु कितने एकुटिया वंशी बजेबे एकुटिया केते दिन रहिबे। ये आखि सदा बेले खोजिला गोटे रास संगिनी। ये रास संगिनी बा ये राधार कथा कहूँ ये पुराण वर्णित राधा नुहे। पुराण वर्णित राधा हुए तो आपण माने वृंदावन रे जो राधा कथा सुनी हुए तो ननद कुटिला शाशु जटिला यमानंकर बहु। तेणु या गोपनगरी बहुटे ना हूँ राधा ना ये से राधा नुह। ये राधा हूँ अभिसारिणी राधा। ये किए ना ये साक्षी गोपाल प्रभु आसी एकुटिया रहिला बेले ये प्रभुंकर जो पद्म नयन जो पंकज लोचन ये पद्माक्ष सदा सर्वदा गोटे चंचलाक्षी गोटे मीनाक्षी की खोजुले कौटि मिल राधा। एमती राधा खोजु खोजु प्रभुंकर साक्षी गोपाल जड़े सेवक पाखे सेवक साई अच्छी से सेवक साई रे जड़े मधुसूदन महापात्र बोली जड़े व्यक्ति थी। से मधुसूदन महापात्र प्रत्येक दिन जाती प्रभुंकर सेवा करने जो दिन तक पाली थाए से दिन सेवा करने को जाती। मधुसूदन महापात्र झीटटे था ना हूँ लक्ष्मी ताना होची लक्ष्मी। से लक्ष्मी प्रत्येक दिन मधुसूदन महापात्र सांगे जाए जाकर कौन करे ना बापा को साय करे तुलसी माला गुंथिबारे साय करे मंदिर केत धोईदे केत झाड़ू मारिदे केत पोछा मारे ये सब कम कै कला बेले ये लक्ष्मी धीरे धीरे चंद्रकलार अभिवृद्धि भाई बढ़ाक लगला। अष्ट वर्षा तवेत गौरी नववर्षे तु रोहिणी दश वर्षे भवेत कन्या तत ऊर्धि रजस्वाला। ये होची गोटे झीर बढ़िवार विधि। तेणु यही भाव में गौरी जो बड़ हाबाक लगला से प्रभुंकर ये पंकजाक्ष नयन केत मीनाक्षी नयन सहित मिसीगला चारि चक्षुर मिलन हो गला। ये प्रभुंकर आखि गोटे विरहिणी रासरंगिणी खोजुला आसरंगिणी की पाइला कौठू ना ये मधुसूदन महापात्र झीव पाखे लक्ष्मी पाखे
ସେଇଦିନ ଠାରୁ ଇଏ ଲକ୍ଷ୍ମୀ ପ୍ରଭୁଙ୍କର ଅଭିସାରିକା ସାଜିଲା। ଇଏ ପ୍ରଭୁ ସେ ଲକ୍ଷ୍ମୀକି ପ୍ରେମ ଡରରେ ବାନ୍ଧିଦେଲେ। ପ୍ରେମ ଡରରେ ବନ୍ଧା ହେଲା ଲକ୍ଷ୍ମୀ ଆଉ ପ୍ରଭୁଙ୍କ ସାଙ୍ଗରେ ରାସରଙ୍ଗିଣୀ ସାଜିଥିଲା ବେଳେ ଇଏ ପ୍ରଭୁଙ୍କର ନଳିନାକ୍ଷଙ୍କର ମୀନାକ୍ଷୀ ସହିତ ଯେତେବେଳେ ମିଳନ ଘଟିଛି, ଇଏ ମାଧବ ଭକ୍ତିରେ ପ୍ରିୟ, ଭକ୍ତ ପ୍ରିୟ ଇଏ। କାହିଁକିନା ଶାସ୍ତ୍ର କହିଛି, ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ କା ବୟୋ ବିଦ୍ୟା ଗଜେନ୍ଦ୍ର ସକା କା ଜାତି ବିଦୁରସ୍ୟ ଯାଦବ ପତେ ଉଗ୍ରସ୍ୟ କିମ୍ ପୌରୁଷମ କୁବ୍ଜାୟା କିମ ରୂପଂ ନାମମଧିକମ କିଂତତ ସୁଦାମ୍ନ ଧନମ ଭକ୍ତ୍ୟା ତୁଷ୍ୟନ୍ତି କେବଳ ନଚଗୁଣେଇ ଭକ୍ତି ପ୍ରିୟ ମାଧବ। ଇଏ ମାଧବ ଭକ୍ତିରେ ବନ୍ଧା ପଡ଼ିଗଲେ। ରାସ ସରଞ୍ଚନା କରୁ କରୁ କେବେ କେବେ ମଧୁସୂଦନ ମହାପାତ୍ରଙ୍କ ଘରେ ବଂଶୀ ଛାଡ଼ି ଦିଅନ୍ତି, କେବେ କେବେ ମଧୁସୂଦନଙ୍କ ମହାପାତ୍ରଙ୍କ ଘରେ ସୁନାର ମୟୂରଚୂଳ ପଡ଼ିଥାଏ, କେବେ କେବେ ମଧୁସୂଦନ ମହାପାତ୍ରଙ୍କ ଘରେ ପାଦର ନୂପୁର କିଙ୍କଣ ପଡ଼ିଥାଏ, ଏସବୁ ପଡ଼ିଥାଏ। ଲୋକମାନେ କିନ୍ତୁ ମଧୁସୂଦନ ମହାପାତ୍ରଙ୍କୁ ନିନ୍ଦା ଦିଅନ୍ତି, କହନ୍ତି ମଧୁସୂଦନ ମହାପାତ୍ର କୁଆଡ଼େ ଚୋରେଇକି ନେଇଯାଉଛନ୍ତି ବୋଲି। କିନ୍ତୁ ମଧୁସୂଦନ ମହାପାତ୍ର କିଛି ଚୋରି କରନ୍ତିନି, ଇଏ ପ୍ରଭୁଙ୍କ ଲୀଳା। ମଧୁସୂଦନ ମହାପାତ୍ର ଯେତେବେଳେ ସମାଜର ନିନ୍ଦା ଶୁଣିଲେ, ମନେ ମନେ ଚିନ୍ତା କଲେ, କହିଲେ ଏ ପ୍ରଭୁ ମୋତେ ଅନେକ ବାର ନିନ୍ଦିତ କଲେଣି, କେବଳ ଏଇ ଝିଅଟା ପାଇଁ, କେବଳ ଏଇ ଝିଅଟା ପାଇଁ ସିନା ବାହାଘର କରିଦେବି, ବାହାଘର କରିଦେବି। ଲକ୍ଷ୍ମୀର ବାହାଘର ଠିକ୍ କଲେ, ଉପଯୁକ୍ତ ବରପାତ୍ର ସହିତ ବାହାଘର କରିଦେବେ ବୋଲି ଦିନ ବାର ତିଥି ନିର୍ଘଣ୍ଟ ସବୁ ନିର୍ଦ୍ଦେଶିତ ହୋଇଗଲା, ସବୁ ଠିକ୍ ହୋଇଗଲା। ବାହାଘର କରିଦେବା ପାଇଁ ଯେତେବେଳେ ଚିନ୍ତା କରନ୍ତି, ଠିକ୍ ବାହାଘର କରିଦେବା ପାଇଁ ଯେଉଁ ତିଥି ବାର ନିର୍ଦ୍ଦେଶ କରିଛନ୍ତି ବା ଯେଉଁ ନିର୍ଦ୍ଦିଷ୍ଟ ତିଥି ବାର ଧରିଛନ୍ତି, ଲକ୍ଷ୍ମୀଙ୍କୁ ବିବାହ ଦେବେ ଆଉ ପିତ୍ରାଳୟରୁ ଶ୍ୱଶୁରାଳୟକୁ ପଠାଇଦେବେ। ଏମିତି ବ୍ୟାଧି ଗ୍ରାସ କଲା ଲକ୍ଷ୍ମୀକି, ଏମିତିକା ଜ୍ୱର ଆସିଲା। ସେତେବେଳକାର ସେ ଅଞ୍ଚଳର କୌଣସି ବି ବୈଦ୍ୟ ସେ ଜ୍ୱରକୁ ଭଲ କରିପାରିଲେନି। ବିଧିର ବିଧାନ ବଡ଼ ବିଚିତ୍ର, ସେଇ ଜ୍ୱରରେ ଜ୍ୱରରେ ସେ ଲକ୍ଷ୍ମୀ ପ୍ରଭୁଙ୍କର ରାସରଙ୍ଗିଣୀ, ଇଏ ସାକ୍ଷୀ ଗୋପାଳର ରାଧା ଦେହତ୍ୟାଗ କଲା। ଯେତେବେଳେ ଦେହତ୍ୟାଗ କଲା, ଇଏ ପ୍ରଭୁ ମନ୍ଦିରରେ ରହିପାରିଲେନି। ସ୍ୱପ୍ନାଦେଶ ହେଲା, ସେ ଲକ୍ଷ୍ମୀ ଆଉ କେହି ନୁହେଁ, ସେ ମୋ ରାସରଙ୍ଗିଣୀ, ସେ ହିଁ ମୋର ପ୍ରାଣର ପ୍ରାଣାଧୀଶ୍ୱରୀ, ମୋର ଆରାଧିକା ଶକ୍ତି ରାଧିକା। ଇଏ ପ୍ରଭୁ କୁଆଡ଼େ ଦୌଡ଼ିକିରି ଆସିଲେ, ଦୌଡ଼ିକିରି ଆସିଲେ, ତାରି ପାଦ ପାଖରେ ଛିଡ଼ା ହେଲେ। ଗୀତଗୋବିନ୍ଦର କବିଙ୍କର ବର୍ଣ୍ଣନାର ଭାଷାରେ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, ସେଇ ଭାବନାର ଭାବଧାରା ଭିତରେ ପାଦ ପାଖରେ ଛିଡ଼ା ହେଇ ଲକ୍ଷ୍ମୀର ପାଦକୁ ସ୍ପର୍ଶ କରି ପ୍ରଭୁ ଲକ୍ଷ୍ମୀକୁ ହୁଏତ ନିଜର ଶରୀର ଭିତରେ ନିଜେ ମିଶାଇଦେଲେ। ଆଜି ବି ଲକ୍ଷ୍ମୀର ସମାଧି ସେଠି ଅଛି, ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେଇ ଲକ୍ଷ୍ମୀ ଆଜି ସେଠି ରାସରଙ୍ଗିଣୀ ରାଧିକା ସାଜିଛି। ଇଏ ସାକ୍ଷୀ ଗୋପାଳରେ ଯେଉଁ ରାଧିକାଙ୍କର ବିଗ୍ରହ ଦେଖୁଛନ୍ତି, ଇଏ ହେଉଛି ସେଇ ମଧୁସୂଦନ ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀର ବିଗ୍ରହ, ଓଡ଼ିଆଣୀ ରୂପରେ ଇଏ ସେଠି ବିରାଜିତ ହୋଇଛନ୍ତି। ଆଉ ରଜା ମଧ୍ୟ 760 ମାଡ଼ ସୁନା ଦେଇକରି ଅଷ୍ଟଧାତୁର ବିଗ୍ରହ ଗଢ଼େଇଛନ୍ତି, ଆଉ ଇଏ ଗୋପାଳ ବଂଶୀଧର ରୂପସିନ୍ଧୁ ଭାବରେ ସେଠି ବିରାଜିତ ହୋଇଛନ୍ତି। ସେଇ ବିରାଜିତ ହୋଇଥିବା ପ୍ରଭୁ ସଦାସର୍ବଦା ରାଧାକୃଷ୍ଣ ରୂପରେ ବିରାଜିତ ହୋଇଥାନ୍ତି। ଆଉ ଆଜିର ଏଇ ଯେଉଁ ପବିତ୍ର ତିଥି, ଇଏ ପବିତ୍ର ତିଥିରେ ମା ରାଧାରାଣୀଙ୍କୁ ଯେଉଁ ଲୁଗା ପିନ୍ଧେଇ ଦିଆଯାଏ, ସେ ଲୁଗା ପିନ୍ଧେଇଲା ବେଳେ ଓଡ଼ିଆଣୀ ବେଶରେ ଲୁଗାଟିକି ପିନ୍ଧେଇ ଦିଆଯାଏ। ଆଜି ଗୋଟିଏ ଦିନ ସେ ଓଡ଼ିଆଣୀ ବେଶରେ ଲୁଗା ପିନ୍ଧେଇ ଦେଲା ବେଳେ ମାଆଙ୍କର ପାଦଯୁଗଳ ଆଜି ସକଳ ଭକ୍ତଗଣ ଦେଖିପାରନ୍ତି, ଆଉ ସେଇ ପାଦଯୁଗଳକୁ ନମସ୍କାର କରି ସେଇ ପାଦଯୁଗଳ ପାଖରେ ନିଜର ଭକ୍ତିର ପ୍ରତିମାକୁ ବାଢ଼ି ଦେଇ ଓଡ଼ିଆଣୀ କାବ୍ୟିକ ଚିନ୍ତାଧାରା ହୁଏତ ଏଇଆ କହେ, ହସି ଦେଇଥିବେ ଯୁଗଳ ମୂରତି ଖସି ପଡ଼ିଥିବ ଶ୍ରୀଅଙ୍ଗ ଫୁଲ, ନବଘନ ଶିରେ ଆହାକି ରୁଚିରେ ହଲି ଯାଇଥିବ ବାଙ୍କ ମୟୂର ଚୂଳ, ରାଶି ରାଶି ଶୋଭା ଭାସି ଆସୁଥିବ କରିଛନ୍ତି ଏଠି ନିକେତନ, ସାକ୍ଷୀ ଗୋପାଳରେ ଶୋଭା ପାଉଛନ୍ତି ଧାମ ଯେ ଗୁପ୍ତ ବୃନ୍ଦାବନ, ଆହ୍ଲାଦିନୀ ରାଧା ଓଡ଼ିଆଣୀ ରୂପ ଗୌଡ଼ୁଣୀ ବେଶ ଛାଡ଼ି, ଆହ୍ଲାଦିନୀ ରାଧା ଓଡ଼ିଆଣୀ ରୂପ ଗୌଡ଼ୁଣୀ ବେଶ ଛାଡ଼ି, ସେରାସ ରସିକ ପ୍ରେମର ବଣିକ ମୁଖେ ଦେଲେ ମୁଖେ ଦେଲେ ପାନ ଦେଲେ ମୁଖେ ମାଡ଼ି। ପାନ ହେଉଛି ନାଗବଲ୍ଲୀ, ଓଡ଼ିଆମାନଙ୍କର ଗୋଟିଏ ପ୍ରିୟ ଖାଦ୍ୟ, ଖାଦ୍ୟ ଖାଇସାରିଲା ପରେ ହୁଏତ ଆମେ ପାନଖଣ୍ଡିଏ ପାଇଁ ମନ ବଳେଇଥାଉ, ତେଣୁ ସେଇ ପାନଖଣ୍ଡକ ରଙ୍ଗା ଅଧରରେ ମାଡ଼ି ଦେଇ ସେ ରଙ୍ଗା ଅଧରକୁ ଆହୁରି ନାଲିଆ ନାଲିଆ କରେଇ ମା' ରସରାସ ରସିକେନ୍ଦ୍ର ବଉଳି କୃଷ୍ଣଙ୍କ ପାଖରେ ମା' ରାସେଶ୍ୱରୀ ରାଧିକା
ବୃନ୍ଦାବନେଶ୍ୱରୀ ଛିଡ଼ା ହୋଇଛନ୍ତି, ପାଦଯୁଗଳକୁ ସକଳ ଭକ୍ତ ଦର୍ଶନ କରନ୍ତି। ଆଉ ସେଇ ଭାବଧାରା ଭିତରେ ଏ ହେଉଛି ଆଜିର ଦିନ ଯାହାର ନାଁ ରାଧାପାଦ ଦର୍ଶନ। ଆଉ ସେଇ ରାଧାପାଦ ଦର୍ଶନର ଦିନରେ ଇଏ ବିଗ୍ରହକୁ ଯିଏ ଦର୍ଶନ କରିଛି ସେ ବିଗ୍ରହ ସକଳ ପାପତାପ ନାଶ କରିଛନ୍ତି। ଆଉ ସେ ବିଗ୍ରହକୁ ହୁଏତ ସେଦିନ ବୃନ୍ଦାବନରେ ସ୍ତୁତି କଲାବେଳେ ବୃନ୍ଦାବନର ଗୋପନାରୀମାନେ ସ୍ତୁତି କରିକିରି କହିଥିଲେ, ଆଙ୍କୁ ଆଠ ଶ୍ଳୋକରେ ଚୋର ବୋଲିକିରି କହିଥିଲେ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ଗୋପାଙ୍ଗ ନାନାଂ ଦୁକୁଳାଦି ଚୌରମ ଅନେକ ଜନ୍ମାର ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟଂ ପୁରୁଷଂ ନମାମି। ସେହିଭଳି ଭାବରେ ଇଏ ସକଳ ଜନମାନସର ପାପତାପ ହରଣ କରନ୍ତି ଏ ପ୍ରଭୁ। ଆଉ ଆଜିର ଏଇ ଯେଉଁ ପବିତ୍ର କାର୍ତ୍ତିକ ମାସ ଦାମୋଦର ମାସ, ଇଏ ଦାମୋଦର ମାସରେ ସାକ୍ଷୀ ଗୋପାଳରେ ପ୍ରଭୁଙ୍କୁ ଆଜିର ଦିନରେ ରାଧାପାଦ ଦିନ ଦର୍ଶନ ଦିନରେ ବା ଅଁଳା ନବମୀ ଦିନରେ ପଞ୍ଚୁକ ଭିତରେ ପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳେ, ଅନେକ ପୁଣ୍ୟ ମିଳେ। ଆଉ ଏ ପ୍ରଭୁ ସକଳ ପାପତାପ ହରଣ କରନ୍ତି। ସେଇଥିପାଇଁ କଳିହତ ମାନବ ହୁଏତ ପ୍ରଭୁଙ୍କ ପାଖରେ ହାତ ଯୋଡ଼ିକରି ଏଇ କଥା କହେ, ସଂସାର କୂପେ ପତିତ ୟୋ ଗାଧେ ବିଷୟାନୁଭୁକ୍ତଂ ମହାନ୍ଧ ସମ୍ଭବଂ କରାମ୍ବଲମ୍ବଂ ମମ ଦେହି ବିଷ୍ଣୁ ହେ ଗୋବିନ୍ଦ ଦାମୋଦର ମାଧବେତି, ହେ ଗୋବିନ୍ଦ ଦାମୋଦର ମାଧବେତି। ତେଣୁ ହେ ଗୋବିନ୍ଦ ଦାମୋଦର, ହେ ରାଧାକୃଷ୍ଣଙ୍କର ଅପୂର୍ବ ଯୁଗଳ ମୂର୍ତ୍ତି, ଆପଣ ଏ କଳିହତ ମାନବର ସକଳ ପାପତାପକୁ ନାଶ କରନ୍ତୁ। ଇଏ କାର୍ତ୍ତିକର ପୁଣ୍ୟତା ସକଳ ଉତ୍କଳୀୟବାସୀଙ୍କୁ ପ୍ରାପ୍ତ ହେଉ, ସକଳ ଜନବାସୀଙ୍କୁ ପ୍ରାପ୍ତ ହେଉ, ସକଳ ପୃଥିବୀବାସୀଙ୍କୁ ପ୍ରାପ୍ତ ହେଉ। ଆପଣ ସମସ୍ତଙ୍କ ଜୀବନରେ ପୂର୍ଣ୍ଣତା ଭରିଦିଅନ୍ତୁ, ଆନନ୍ଦ ଭରିଦିଅନ୍ତୁ। ଆଉ ଇଏ ରାଧାପାଦ ଦର୍ଶନରେ ଏ ଯୁଗଳ ମୂର୍ତ୍ତିକୁ ଦର୍ଶନ କରି ସମସ୍ତଙ୍କର ଜୀବନ ଦର୍ଶନ ଆନନ୍ଦିତ ଆଲୋକିତ ହେଉ। ସେଇ ଦିବ୍ୟ ଧାରା ଭିତରେ ଆଜିର ଦିବ୍ୟବାଣୀକୁ ବିରାମ ଦେବାକୁ ଗଲାବେଳେ ଇଏ ହେଉଛି ଆଜି ଦିନର ବୈଶିଷ୍ଟ୍ୟତା ବାକୁ ଏଇଥିପାଇଁ କୁହାଯାଇଛି ରାଧାପାଦ ଦର୍ଶନ ବୋଲି। ତେଣୁ ଇଏ ରାଧାପାଦ ଦର୍ଶନ ଏକ ପୁଣ୍ୟ ଯୋଗ। ଆପଣମାନେ ହୁଏତ ଅଦୂରରେ ଥିବା ସାକ୍ଷୀ ଗୋପାଳରେ ପ୍ରଭୁଙ୍କୁ ଦର୍ଶନ ଲାଭ କରି ପ୍ରଭୁଙ୍କର ଦର୍ଶନ କରି ଇଏ ପୁଣ୍ୟତାକୁ ପ୍ରାପ୍ତ କରନ୍ତୁ। ତେଣୁ ଦିବ୍ୟବାଣୀକୁ ଆଜି ଏଇଠୁ ବିରାମ ଦେବାକୁ ଗଲାବେଳେ ଆଜିର ଏଇ ଦିବ୍ୟ ଦର୍ଶନରେ ଦିବ୍ୟବାଣୀର ବିରାମ।